ଅଧିନାୟକ ସ୍ପିନର ହରଭଜନ ସିଂ ଚେନ୍ନାଇ ସୁପର କିଙ୍ଗ୍ ସହ ତାଙ୍କ ଅନୁବନ୍ଧ ସମାପ୍ତ ହୋଇଥିବା ବେଳେ ଘୋଷଣା କରିଛନ୍ତି। ସେ ସ୍ପଷ୍ଟ କହିଛନ୍ତି ଆଇପିଏଲ୍ 2021ରେ ଚେନ୍ନାଇ ସୁପର କିଙ୍ଗ୍ସର ଅଂଶ ହେବେ ନାହିଁ। ଏଥିସହ ସେ ସିଏସ୍କେକୁ ଅଲବିଦା କହିଛନ୍ତି। 40 ବର୍ଷ ହରଭଜନ ବୁଧବାର ଟ୍ୱିଟ୍ରେ ଏହା ଘୋଷଣା କରି ପ୍ରଶଂସକ ଓ ଫ୍ରାଞ୍ଚାଇଜ୍କୁ ଧନ୍ୟବାଦ ଜଣାଇଛନ୍ତି। ହରଭଜନ ତିନୋଟି ସିରିଜ୍ରେ ଚେନ୍ନାଇ ସୁପର କିଙ୍ଗ୍ ସଦସ୍ୟ ଥିଲେ। ସେ କହିଛନ୍ତି ଯେ ଚେନ୍ନାଇ ସହିତ ମୋର କଣ୍ଟ୍ରାକ୍ଟ ସମାପ୍ତ ହୋଇଛି। ଏ ଦଳ ମୋର ଭଲ ସ୍ମୃତି ଓ କିଛି ବହୁତ ଭଲ ସାଥୀ ମିଳିଛନ୍ତି ଯାହାକୁ ମୁଁ ଆଗାମୀ ସମୟରେ ଭଲ ଭାବେ ମନେ ରଖିବି। ହରଭଜନ 2018ରେ 2 କୋଟି ଟଙ୍କାରେ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱାଧୀନ ଚେନ୍ନାଇ ସୁପର କିଙ୍ଗ୍ସ ଅଂଶ ଥିଲେ। ଶେଷରେ 2019ରେ ଦଳ ଫାଇନାଲ୍ ପହଞ୍ଚିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ। ସେ ଉକ୍ତ ସିଜିନ୍ରେ 11ଟି ମ୍ୟାଚ୍ରେ 16ଟି ୱିକେଟ୍ ନେଇଥିଲେ। ହରଭଜନ ବ୍ୟକ୍ତିଗତ କାରଣରୁ 2020ରେ ୟୁଏଇରେ ଆୟୋଜିତ ଆଇପିଏଲ୍ରେ ଖେଳିପାରିନଥିଲେ।